guys. कौन कहे ये बस आरंभ ही चल रहा ना
ଏ ବର୍ଷ ଖେଳ ଆରମ୍ଭ ହୋଇଛି, ତେଣୁ ଆଠଟା ଟିମ୍ ମଧ୍ୟ ତା ଦେହରେ ଭାଗ ନେଇଛନ୍ତି। କ'ଣ ଉଦ୍ଦେଶ୍ୟ, କ'ଣ ଲକ୍ଷ୍ୟ ରଖାଯାଇଛି ଏ ଖେଳ କରିବାର? ଆମର ଯେହେତୁ ଏ ଖେଳଟି ବିଜୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ନାଁରେ ନାମିତ, ଏବଂ ଯେହେତୁ ବିଜୁ ଜନତା ଦଳର ପ୍ରୟାସରେ ଏଠି ଏ ଖେଳ ଆଠଟା ଡିଷ୍ଟ୍ରିକ୍ଟକୁ ନେଇ ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଗୋଟେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ହକି ଭଳିଆ ଖେଳକୁ ଗୋଟେ ବିଶ୍ୱସ୍ତରରେ ପ୍ରୋତ୍ସାହନ ଦେଇକରି ନିଜ ଓଡ଼ିଶା ମାଟିରେ ୱାର୍ଲଡ କପ୍ କରିପାରୁଛନ୍ତି, ସେହିଭଳିଆ ଧୋଇଆ ଭଳି ଗୋଟେ ଜାଗାରେ କିଭଳି ସୁଦୂର ଆଠଟା ଡିଷ୍ଟ୍ରିକ୍ଟରୁ ପ୍ଲେୟାରମାନେ ଆସି ଖେଳିବେ, ତା'ର ଗୋଟେ ଆମର ଛୋଟିଆ ପ୍ରୟାସ ଏଥର ଆରମ୍ଭ ହୋଇଛି। ଆ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଛୁ, କିନ୍ତୁ ଏଇଥର ଗୋଟେ ବଡ଼ ଆକାରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଠଟି ଜିଲ୍ଲାକୁ ନେଇ ଆମର ଏଠି କୃଷ୍ଣାନପୁର ବିଜୁ ଜନତା ଦଳର ସଭାପତି ସେ କଲିମୁଲାଙ୍କ ନେତୃତ୍ୱରେ ଏବଂ ସମସ୍ତଙ୍କର ସହଯୋଗ କ୍ରମେ, ଆଜି ମାନ୍ୟବର ସାଂସଦଙ୍କ ସହଯୋଗ କ୍ରମେ, ବ୍ଲକ ସଭାପତି, ଡିଆର୍ଡିଏ ଭାଇସ୍ ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ, ସମସ୍ତଙ୍କ ସହଯୋଗ କ୍ରମେ, ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ଏଠି ଲୋକାଲ ଲୋକଙ୍କୁ ଉତ୍ସାହ କରିବା ପାଇଁ ଏବଂ ବିଜୁ ପଟ୍ଟନାୟକଙ୍କ ନାଁକୁ ଅମର ରଖିବା ପାଇଁ ଏଠି ଏ ଖେଳ ଗୋଟେ ପ୍ରୟାସ କରାଯାଇଛି। କ'ଣ କ'ଣ ଦିଆଯିବ, ଖେଳାଳିମାନଙ୍କୁ ପୁରସ୍କୃତ କରାଯିବ, କେତେ କ'ଣ? ଖେଳାଳିମାନଙ୍କୁ ସବୁଠୁ ବଡ଼, ତାଙ୍କର ତ ଆମେ ଯେଉଁଭଳିଆ ଉନ୍ନତମାନର ଖେଳ ସେ ପ୍ରଦର୍ଶନ କରୁଛନ୍ତି, ତାଙ୍କ ପ୍ରାପ୍ୟପତ୍ର ଦେଇପାରିବୁନୁ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ଆପତ୍ତିତ ଆମେ କରିଛୁ, ଏବଂ ପ୍ରଥମ ପୁରସ୍କାର ଭାବରେ 15,000 ଟଙ୍କା ପ୍ରାଇଜ୍ ରଖିଛୁ, ଏବଂ ଦ୍ୱିତୀୟ ପୁରସ୍କାର ଭାବରେ 8,000 ପ୍ରାଇଜ୍ ସହିତ ଟ୍ରଫି ମଧ୍ୟ ରଖାଯାଇଛି, ଏବଂ ମ୍ୟାନ୍ ଅଫ୍ ଦି ମ୍ୟାଚ୍, ମ୍ୟାନ୍ ଅଫ୍ ଦି ସିରିଜ୍ ଏଇଭଳିଆ ଅନେକ ପୁରସ୍କାର ମଧ୍ୟ ତାଙ୍କୁ ରଖାଯାଉଛି, ଯେଭଳି ସେମାନେ ଉତ୍ସାହିତ ହେବେ, ପ୍ରତିବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ, ଏହା ହେଉଛି ଆମର ପ୍ରଥମ ପ୍ରାୟୋରିଟି ଏବଂ ଫୋକସ୍ ରହିଛି। ଥ୍ୟାଙ୍କ ୟୁ। କେଉଁ କେଉଁ ଜିଲ୍ଲାରୁ ଆସୁଛନ୍ତି? ଆମର 7ଟି ଜିଲ୍ଲାରୁ ପ୍ଲେୟାର ଆସୁଛନ୍ତି, ଯାଜପୁର, ଭଦ୍ରକ, କଟକ ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାରୁ ମଧ୍ୟ ଏଠି ପାର୍ଟିସିପେଟ୍ କରିଛନ୍ତି। ତେଣୁ ମୁଁ ଆଶା କରେ ଏ ଟୁର୍ଣ୍ଣାମେଣ୍ଟ, ଏ ବିଜୁ ମେମୋରିଆଲ ଟ୍ରଫି ନିଶ୍ଚିତ ଭାବରେ ଆଗାମୀ ବର୍ଷ ହେବ, ଏବଂ ଆପଣମାନେ ଆଜି ଏଠାରେ ବହୁତ ସମୟ ଦେଇଥିବାରୁ ପ୍ରେସ୍ର ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, କୃଷ୍ଣାନପୁର ପଞ୍ଚାୟତ ତରଫରୁ, ଏ ଧୋଇଆ ତରଫରୁ ମୁଁ ନବବର୍ଷର ଶୁଭେଚ୍ଛା ଦେବା ସହିତ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଥ୍ୟାଙ୍କ ୟୁ।